ଭୟାବହ ରୁଷ ୟୁକ୍ରେନ୍ ଯୁଦ୍ଧ ପରିସ୍ଥିତି ପାଇଁ ୟୁକ୍ରେନ୍ରୁ ଫେରୁଛନ୍ତି ଭାରତୀୟ। ଆଜି ଶେଷ ଦିନ ହେଉଛି ଅପରେସନ୍ ଗଙ୍ଗାର। ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଜୋରଦାର ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାର। ଚାରି କେନ୍ଦ୍ରମନ୍ତ୍ରୀ ଫସି ରହିଥିବା ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, କିରଣ ରିଜିଜୁ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜେନେରାଲ ଭିକେ ସିଂ ୟୁକ୍ରେନ୍ରେ ଫସି ରହିଥିବା ଛାତ୍ରଙ୍କୁ ଫେରାଇ ଆଣିବା ପାଇଁ ୟୁକ୍ରେନ୍ ପଡ଼ୋଶୀ ଦେଶ ହଙ୍ଗେରୀ, ପୋଲାଣ୍ଡ, ରୋମାନିଆରେ ଅଛନ୍ତି। ତେବେ କେନ୍ଦ୍ର ସରକାରଙ୍କୁ ସ୍ୱେଚ୍ଛାକୃତ ଭାବେ ସହଯୋଗ କରୁଛନ୍ତି ହଙ୍ଗେରୀରେ ଥିବା ପ୍ରବାସୀ ଓଡ଼ିଆ ଶୁଭକାନ୍ତ ପଣ୍ଡା। ତେବେ ତାଙ୍କୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା ହଙ୍ଗେରୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରବାସୀ ଓଡ଼ିଆ ଶୁଭକାନ୍ତ ପଣ୍ଡା। ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ ଜଣାଇବି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନର ସ୍ଥିତି କେମିତି ଦେଖୁଛନ୍ତି ସେଠାରେ? ଏବେ ଏଠି ଯୋଉ ଏଭାକୁଏସନ୍ ହେଇଥିଲା, ଆମେ କହୁଥିଲୁ ଏଭ୍ରିଡେ ଆମର 1000 କେତେବେଳେ ଯେତେ ସେମିତି ପହରଦିନ ଗଲେ 1270, ଆଜି କାଲି ଯାଇଥିଲେ 1270, ଆଜି ୱି ହାଭ୍ 6 ଫ୍ଲାଇଟ୍ସ, ସୋ ଆନାଦର 1000 ପିପୁଲ ଆର୍ ଗୋଇଂ। ସୋ ଆଜି ଆମର ଲାଷ୍ଟ ଦିନ ମୋଷ୍ଟ ପ୍ରୋବାବ୍ଲି ଏ ଯୋଉ ଏଭାକୁଏସନ୍ ପ୍ରୋସେସ୍ର, ଯୋଉଠି ମୁଁ ଏଠି ଅଛି, ଏବେ ମିନିଷ୍ଟର ବି ଅଛନ୍ତି, ଆଉ ଏଭାକୁଏସନ୍ ପ୍ରୋସେସ୍ ଚାଲିଛି। ଆପଣ ମୋ ବ୍ୟାକ୍ଗ୍ରାଉଣ୍ଡରେ ଦେଖିପାରିବେ ବହୁତ ଲୋକ ଅଛନ୍ତି, ଆଉ ମିନିଷ୍ଟର ପୁରୀ ବି ଠିଆ ହେଇଛନ୍ତି, ଆମ୍ବାସେଡର ଅଛନ୍ତି, ଏଠି କିଛି ପିଲା ଅଛନ୍ତି। ଆମେ ଲାଷ୍ଟ ବି ଫାଇନାଲ ଏଭାକୁଏସନ୍ ଆଜି ହବ ଆମର, ଫ୍ଲାଇଟ୍ ଲାଷ୍ଟ ଫ୍ଲାଇଟ୍ ବେଳକୁ ଅଛି। ତାପରେ ଶ୍ରୀଯୁକ୍ତ ପଣ୍ଡା, କଥା ହଉଛି ଯେ ଯେହେତୁ ଆଜି ହଉଛି ଅପରେସନ୍ ଗଙ୍ଗାର ଲାଷ୍ଟ ଦିନ, ଆଜି ପୁରା ଆଶା କରାଯାଇପାରିବ ଯେତେ ସବୁ ପ୍ରବାସୀ ଓଡ଼ିଆ ଥିଲେ ସମସ୍ତେ ଆଜି ଭାରତ ଫେରିବେ ବୋଲି? ଆଜି ଲାଷ୍ଟ ଯୋଉ ହଉଛି ଏଠି ଆମର ଯେତେ ଅଛନ୍ତି ପିଲା, ଆଜି ସମସ୍ତେ ପଳେଇବେ, କିନ୍ତୁ ତାପରେ ମଧ୍ୟ ଆସିବେ, କିଛି ପିଲା ଆସିବେ, ଯେମିତି ଆମେ ଏକ୍ସପେକ୍ଟ କରୁଛୁ 20 ଜଣ 50 ଜଣ ଏମିତି ବର୍ଡର୍ ଆସିବେ ଡେଫିନେଟଲି। ସେଥିପାଇଁ ଏବେ ଆମେ ଡିସ୍କସନ୍ କରୁଥିଲୁ ଆମ୍ବାସେଡରଙ୍କ ସାଙ୍ଗରେ, ଆଜି ଇଭିନିଂରେ ଡିସ୍କସନ୍ ହବ ମିନିଷ୍ଟରଙ୍କ ସାଙ୍ଗରେ ଯେ ତାଙ୍କ ପାଇଁ ଆମେ କ'ଣ କରିବା। ହେଇପାରେ ଗୋଟେ ଫ୍ଲାଇଟ୍ ଆରେଞ୍ଜ କରି ଏକାଠି ହେଇଗଲେ ସମସ୍ତେ, ସପୋଜ୍ ଗୋଟେ ଫ୍ଲାଇଟ୍ର କାପାସିଟି 220, ସେମିତି କିଛି ପିଲା ହେଇଗଲେ ତାଙ୍କୁ ଏଭାକୁଏଟ୍ କରାଯିବ ପୁଣି ପରେ। ବଟ୍ ଯୋଉ ପୁରା ମିଶନ ଚାଲିଥିଲା ସେ ମିଶନ ଆଜି ଆଜି ଲାଷ୍ଟ ଡେ ଅଫ୍ ମିଶନ, ସେଠୁ ସମସ୍ତ ପିଲାଙ୍କୁ ବାହାରିଯିବ। ଶ୍ରୀଯୁକ୍ତ ପଣ୍ଡା, କେତେବେଳେ ଫ୍ଲାଇଟ୍ ଛାଡ଼ିବ ଏବଂ କେତେ ସମୟରେ ଆସି ଏମାନେ ଭାରତରେ ପହଞ୍ଚିବେ? ଆମର ଫ୍ଲାଇଟ୍ ଅଛି, ଷ୍ଟାର୍ଟିଂ ଫ୍ଲାଇଟ୍ ଦିନ ଗୋଟାଏ ବେଳେ ଏଠି ବୁଡାପେଷ୍ଟ ଟାଇମ୍ରେ, ଯୋଉଟା ଅଲରେଡି ଗଲାଣି। ତାପରେ ଆଉ ଯୋଉ 5ଟା ଫ୍ଲାଇଟ୍ ଅଛି, ବାଇ ଇଭିନିଂ 8 o'clock ଏଠୁ ସବୁ ଫ୍ଲାଇଟ୍ ବାହାରିଯିବ, ସୋ କାଲି ମର୍ଣ୍ଣିଂରେ ସମସ୍ତେ ପହଞ୍ଚିବେ ଦିଲ୍ଲୀରେ। ଆଜି କେତେ ସଂଖ୍ୟକ ସେଠାରୁ ପ୍ରବାସୀ ଆସୁଛନ୍ତି? ଆଜ୍ଞା, କ'ଣ କହିଲେ? ଆଜି କେତେ ସଂଖ୍ୟକ ଭାରତୀୟ ସେଠାରୁ ଆସିବେ? ଆଜି ଏଠୁ ଯିବେ 890 ଏଠୁ ଏଭାକୁଏଟ୍ ଫ୍ଲାଇଟ୍ରେ। ତେବେ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ପାଖରେ ଯଦି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ ରହିଛନ୍ତି, ତାଙ୍କର କିଛି ରିଆକ୍ସନ୍ ଆମେ ହସ୍ତଗତ କରିପାରିବା କି? ଦେଖନ୍ତୁ, ସେଠି ତେବେ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି ଯେ ଅର୍ଗସ୍ ମାଧ୍ୟମରେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି ଯେ ଆଜି ଯେତେ ଭାରତୀୟ ରହିଛନ୍ତି, ଖାସ୍ କରି ଯେହେତୁ ଆଜି ହଙ୍ଗେରୀରୁ ଇଏ ପୁରା ଚିତ୍ର ସାମ୍ନାକୁ ଆସୁଛି ଯେ ଆଜି ସମସ୍ତେ ଅପରେସନ୍ ଗଙ୍ଗା ଯେହେତୁ ଆଜି ଶେଷ ଦିନ ରହିଛି, 890 ପାଖାପାଖି ଯାହା ଶ୍ରୀଯୁକ୍ତ ପଣ୍ଡା ଆମକୁ ସୂଚନା ଦେଉଥିଲେ, ଆଜି ସମସ୍ତ ଭାରତୀୟ ସେଠାରୁ ଫେରୁଛନ୍ତି ଏବଂ ତାପରେ ମଧ୍ୟ ଯେଉଁମାନେ ରହିବେ ସେମାନଙ୍କୁ ମଧ୍ୟ ଚେଷ୍ଟା କରାଯିବ, କିନ୍ତୁ ଅପରେସନ୍ ଗଙ୍ଗା ମାଧ୍ୟମରେ ଆଜି ପ୍ରାୟ ସମସ୍ତଙ୍କୁ ଚେଷ୍ଟା କରାଯାଉଛି ଯେ କାଲି ସକାଳ ସୁଦ୍ଧା ସମସ୍ତେ ଭାରତରେ ଆସି ପହଞ୍ଚିବେ ବୋଲି। ଆଉ କିଛି ଅପଡେଟ୍ ରହିବ ଶ୍ରୀଯୁକ୍ତ ପଣ୍ଡା? ପୁରା ଚିତ୍ର ଆପଣ ଦେଖୁଛନ୍ତି ହେଉଛି ହଙ୍ଗେରୀର ଚିତ୍ର, ଯେହେତୁ ଆଜି ଅପରେସନ୍ ଗଙ୍ଗାର ଶେଷ ଦିନ ରହିଛି, ୟା ଭିତରେ ଆଜି 890 ପାଖାପାଖି ଭାରତୀୟ ଆଜି ଫେରୁଛନ୍ତି
जो मैंने फसिक रही थे यूक्रेन से आप देखिपे चित्र मध्यम जे आज केन्द्रमंत्री हरदीप सिंह पुरी से स्थान में उपस्थित अच्छा किरण रिजिजू अच्छा ज्योतिरादित्य सिंधिया जनरल वीके सिंह एम समस्ते जो मैंने यूक्रेन में फसिक रही थे फेर आई पड़ोसी देश हंगेरी से लगातार भाव में रही केवल हंगेरी नुह पोलांड रोमानिया से रही तेज केन्द्र सरकार को स्वेच्छाकृत भाव सहयोग कर हंगेरी प्रवासी ओडिया शुभकांत पंडा श्रीजुक्त पंडा लगातार भावे आम सहित जोड़ी होती पूरा चित्र आपको देखा चाहते ये हूँ हंगेरी चित्र जी आज 890 सेठार प्रवासी मैंने फेरुंच भारत को एवं जहाँ से सूचना दूसरे जे आसंता का सका सुधा समस्ते भारत में पहुंची एवं यह से कहते आज जेहेतु ऑपरेशन गंगार शेष दिन रही चेष्टा कर समस्त को यू एवं समस्त जहाँ बंदोबस्त कर भितर जदिओ पाखापाखि कहुच्छे आहरी 20-30 पिला रही किंतु को परवर्त समय निजी भारत को पठाजी से जहाँ आमको सूचना दे तबे श्रीजुक्त पंडा आपको बहुत बहुत धन्यवाद आम सहित जोड़ी होती।